ଜଗନ୍ନାଥଙ୍କର ଆରମ୍ଭ କି କହୁଛି ମିଛ କଥା କହୁନି। ରତ୍ନ ଚୋରି ହେଇଛି ମୁଁ ଆଖିରେ ଦେଖିଛି 14 ଫେବୃଆରୀ ମସିହା କହୁନି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରରୁ ଚୋରି ହୋଇଛି। ଏହି ଚୋରି ନିଜେ ଦେଖିଥିବା ଦାବି କରିଛନ୍ତି ଜଗନ୍ନାଥ ସେନା ବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଜଗନ୍ନାଥଙ୍କ ରାଣ ଖାଇ କହିଛନ୍ତି ସେ ମିଛ କହୁନାହାନ୍ତି। ନିଜ ଆଖିରେ ରତ୍ନ ଭଣ୍ଡାରରୁ ରତ୍ନ ଚୋରି ହୋଇଥିବା ଦେଖିଛନ୍ତି ପ୍ରିୟଦର୍ଶନ। ଏପରିକି ମସିହା କଥା କହିନଥିବା ବେଳେ ଫେବୃଆରୀ 14 ତାରିଖରେ ଏହି ଚୋରି ହୋଇଥିବା ରୋକଠୋକ କାର୍ଯ୍ୟକ୍ରମରେ ଭାଗ ନେଇ ଦୃଢ଼ୋକ୍ତି ବାଢ଼ିଛନ୍ତି ପ୍ରିୟଦର୍ଶନ। ଶ୍ରୀମନ୍ଦିର ପ୍ରଶାସନ ଚ୍ୟାଲେଞ୍ଜ କରି ଆପଣ ଏ କଥା କହିବେ ଦୃଢ଼ତାର ସହିତ ଚୋରି କଥା? ଆଜ୍ଞା, ମୁଁ ଗୋଟେ ଚୋରି ହବା ମୁଁ ଆଖିରେ ଦେଖିଛି, ମତେ ଧମକ ଦିଆଯାଇଛି ଏବଂ ସେଇଟା ମଧ୍ୟ ଯାଇଛି ପଶ୍ଚିମ ଦ୍ୱାର ପଟେ ଟ୍ରକ ଥୁଆଇଥିଲା 407 କୁଆଡ଼େ ନଉଛ ବୋଲି ଯେତେବେଳେ କହିଲେ ରିପେୟାରିଂ ପାଇଁ ଯାଉଛି, ତମେ କିଏ ହୋ ଯାହାଠୁ? କିଛି ପୋଲିସ ବି ଥିଲେ, ବଡ଼ ବଡ଼ ଅଧିକାରୀ ଥିଲେ। ରାତି 1:30 ରାତି 2:30 ଭିତରେ ଯାଇଛି, ମୁକୁଟ ଗୁଡ଼ା ଖାଲି ଦେଖିଛି ଆଉ ରତ୍ନ ଫତ୍ନ ଦେଖିନି। ରାତି ପ୍ରାୟ 1:30-2 ପଶ୍ଚିମ ଦ୍ୱାରରେ ଲାଗିଥିଲା ଟ୍ରକ, ଆଉ ଏଇ ଟ୍ରକରେ ନିଆଯାଇଥିଲା ରାଜାଙ୍କ ମୁକୁଟ। ଏହି ସମୟରେ ପୋଲିସ ଅଧିକାରୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଘଟଣା ସମ୍ପର୍କରେ ପଚାରିବାରୁ ତାଙ୍କୁ ଘୋଡ଼ାଇ ଦେଇଥିବା ସେ କହିଛନ୍ତି। କାରଣ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି କିରିଟି ପଳେଇଲା ୟା ଦେହରେ ତାହେଲେ କିରିଟି ପୁଣି ଲାଗିଲା କେମିତି? ଯଦି କିରିଟି 407 ପଳେଇଲା ରାଜା ମାନଙ୍କର ମୁକୁଟ ମୁଁ ଦେଖିଛି, ଏଇଟା ମହାପ୍ରଭୁଙ୍କର କିରିଟି ଚୋରି କଥା ମୋର ଅଭିଯୋଗ ନୁହଁ। ମୋର ଅଭିଯୋଗ ରାଜା ମାନେ ଯୋଉ ମୁକୁଟ ପିନ୍ଧନ୍ତି ସୁନା ମୁକୁଟ ସବୁ, ସେଥିରେ ହୀରା ଲୀଳା ସବୁ ଲାଗିଥାଏ। ଏହି ଚୋର ଟପ୍ ନେତାଙ୍କ ଇସାରାରେ ଟପ୍ ଟପ୍ ଲୋକମାନେ କରିଥିବା ଅଭିଯୋଗ ଆସିଛି। ସେମାନଙ୍କ ଇସାରାରେ ଏହି ଚୋରି ହୋଇଥିବା କହିଛନ୍ତି ପ୍ରିୟଦର୍ଶନ। ଏପରିକି CBI ଆଗରେ ସେ ଚୋରି ସମ୍ପର୍କିତ ତଥ୍ୟ ରଖିବା କଥା ମଧ୍ୟ ଉଠାଇଛନ୍ତି। ଏଇଟା ଗୋଟେ ପବ୍ଲିକ ଟିଭି, ଆପଣଙ୍କୁ ଡେଟ୍ କହିଦେଲି, କଣ କଣ ଚୋରି ହଉଥିଲା ତା ବି କହିଦେଲି, ଆଉ ଅଧିକା ଏଠି କୁହାଯିବ ନାହିଁ। ଏଇ ଜିନିଷଟାକୁ କିଏ କରିଥିବ? ଏଇଟା ଟପ୍ ନେତାଙ୍କର ଇସାରାରେ ଟପ୍ ଟପ୍ ଅଫିସର ମିଶିକିନା ତାଙ୍କୁ ସପୋର୍ଟ ଦେଇକିନା କରିଥିବେ, କିଛି ତଳ ଲେବୁଲ ଲୋକଙ୍କୁ ରଖିଛନ୍ତି। ଏବେ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ରତ୍ନ ଭଣ୍ଡାରରୁ ଚୋରି ହୋଇଛି। ରାଜ୍ୟ ସରକାରଙ୍କ ପାଇଁ ଆଉ କ'ଣ ଦରକାର? ରତ୍ନ ଭଣ୍ଡାରରୁ ଚୋରି ଘଟଣା ତଦନ୍ତ କରିବେ କି ରାଜ୍ୟ ସରକାର? ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।